ନମସ୍କାର, ମୁଁ ସୁଚିତ୍ରା ଘଡ଼େଇ, 23 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ ଭାବରେ ଆଗକୁ ଆସିଛି। କୋପନଗା 23 ନମ୍ବର ୱାର୍ଡ଼ ସମସ୍ତଙ୍କ ଘରକୁ ମୁଁ ଯାଇଛି। ଘରେ ଘରେ, ଗଳି ଗଳି, ସମସ୍ତଙ୍କ ପାଖକୁ ଯାଇଛି। ମୋ ମା ମାନଙ୍କର, ମୋ ଭଉଣୀମାନଙ୍କର ଗୋଟିଏ ପ୍ରୋବ୍ଲେମ୍ କି ଡ୍ରେନେଜ୍ର ସୁବିଧା ନାହିଁ। ଘରେ ମଶା ମାଛି ହେଉଛନ୍ତି। ଇଏ ଯେଉଁ କଚଡ଼ା, ଇଏ ନର୍ଦ୍ଦମା ପାଣି ସବୁ, ଆବଶ୍ୟକ ଯେଉଁ ଅନାବଶ୍ୟକ ପାଣି ସବୁ ପଡ଼ି ରହି ବହୁତ ଗନ୍ଦଗୀ ହେଉଛି। ସେଇଟା ହେଉଛି ମୋର ଫାଷ୍ଟ ଉଦ୍ଦେଶ୍ୟ ଅଛି କି ମୁଁ ଯଦି ନିର୍ବାଚନରେ ଜିତିଲେ ତାର ଫାଷ୍ଟ ବିରୋଧୀ ଦେବି ଡ୍ରେନେଜ୍। ରାସ୍ତାଘାଟ ତ ସେଇ ଯେଉଁ ଥିଲା ଯେମିତି ସେମିତି। ଯେମିତି ବିଡ଼ାପାଣି ସାହି ହେଲା, ବାହାଲିଆ ସାହି ହେଲା କି ଆମର ମୁଖୀ ସାହି ହେଲା, ଏହାର ସେମିତି ବର୍ଷା ହେଲେ ପାଣି ଜମୁଛି ରାସ୍ତାରେ। ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାଇପାରୁନାହାନ୍ତି ଘରକୁ, ଆଣ୍ଠି ଆଣ୍ଠିଏ ପାଣି। ଏହାର ବି ସମାଧାନ କରିବା। 50 ବର୍ଷର ଯେମିତି ପୁରୁଣା ଥିଲା, ଆମେ ବି ସେଇଆ। ସେଇ ଆଜିକାଲି ତ ସବୁ ପ୍ରାଇଭେଟ୍ ସ୍କୁଲ ହେଲା, ସେମାନେ ବଡ଼ ବଡ଼ ଲୋକିଆ ସବୁ ପଠେଇଲେ ବାହାରକୁ ତାଙ୍କ ପିଲାଙ୍କୁ, କିନ୍ତୁ ଗରିବ ଲୋକମାନେ ହଇରାଣ ହେଉଛନ୍ତି। କୌଣସି ମାଷ୍ଟର କେତେବେଳେ ନାହାନ୍ତି, ଖାଲି ଇଏ ନାହିଁ ସିଏ ନାହିଁ, ବାସ୍ ପିଲା ଖେଳୁଛନ୍ତି, ଆସୁଛନ୍ତି ଘରକୁ। ଯଦି ମୋର 23 ନମ୍ବର ୱାର୍ଡ଼ର ଭାଇ ଭଉଣୀ କି ମୋର ମା ମାଉସୀ ମାନେ ଚାହୁଁଥିବେ, ମୁଁ ତାଙ୍କ ପାଇଁ କିଛି କରିପାରିବି।